ବୃଦ୍ଧାଙ୍କୁ ହାଣି ଲହୁଲୁହାଣ କଲେ ପୁଅ ବୋହୂ। ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ଥାନା ଅନ୍ତର୍ଗତ ଦଦିସିଙ୍ଗା ଗ୍ରାମର ଅଶୋକ ରାଉତ ଓ ତାଙ୍କ ସ୍ତ୍ରୀ ମିଶି ତାଙ୍କ ଶାଶୁ ଶୈଳ ରାଉତଙ୍କୁ ମାଡ଼ ମାରିବା ସହିତ ତାଙ୍କ ହାତକୁ ହାଣି ଦେଇଥିବା ଗହନ୍ଦିଆ ଥାନାରେ ଅଭିଯୋଗ ଆସିଛି। ଯାହା ଆସୁଥିଲା ଆଉ ଏକ ଅଭିଯୋଗ। ତେବେ ତାଙ୍କ ସାନ ପୁଅ ଅମ୍ବୁଜ ରାଉତ ଏନେଇ ଅମ୍ବୁଜ ରାଉତ ମଧ୍ୟ ଅଭିଯୋଗ କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସେ ଗହନ୍ଦିଆ ଥାନା ଅଧିକାରୀଙ୍କୁ ନ୍ୟାୟ ପାଇଁ ନିବେଦନ କରିଛନ୍ତି। ସେପଟେ ଥାନା ଅଧିକାରୀ ଶାନ୍ତନୁ ପ୍ରଧାନ ନିଶ୍ଚିତ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭାଇ ଜଣେ ବଡ ଭାଇ, ସେ ସାବତମାର ଭାଇ ବଡ ଯିଏ, ଯେହେତୁ ମୋ ମାକୁ ବାଡେଇଥିଲେ। ସକାଳେ ବାଡେଇଛନ୍ତି ଦି ଜଣ ଯାକ। ଏଇଟା ସବୁ ନୋଳା ଫାଟି ଯାଇଛି। ନୋଳା ଫାଟି ଯାଇଛି ଯେହେତୁ ଏଇ ବାଡିଟାରେ 4-4 ଇଞ୍ଚର ଲୁହାର ବଳା ଲଗେଇକି ବାଡେଇଛନ୍ତି ମଧ୍ୟ। ବାଡେଇକିନି ହାତକୁ ମଧ୍ୟ ହାଣି ଦେଇଛନ୍ତି। ଯିଏ ବାଡେଇଛି ଠେଙ୍ଗାରେ ସେ ହଉଛି ମୋର ବଡ ଭାଇ, ଆଉ ଯିଏ ହାଣିଛି ସେ ହଉଛି ମୋ ଭାଉଜ ହିସାବ ହବ। ସିଏ ହଉଛି ହାଣି ଦେଇଛନ୍ତି। ସିଏ ହଉଛି ଏବେକାର ସ୍ତ୍ରୀ। ଆଉ ତା ପୂର୍ବତନ ସ୍ତ୍ରୀ ଯିଏ, ସିଏ ବର୍ତ୍ତମାନ ବାଡେଇକି ତଡି ଦେଇଛି। ଇଏ ପଛ ସ୍ତ୍ରୀ। ସିଏ ଏସବୁ ମୁଁ ଯେତେବେଳେ ନଥାଏ ବି ସେ ଘରେ ପଶିକି ଝଗଡା ଝାଟି କରେ। ତାର ଉଦ୍ଦେଶ୍ୟ ରହୁଛି କି ଏଇ ତ ଯୋଉ ଜାଗାରେ ଆମେ ରହୁଛୁ ବର୍ତ୍ତମାନ ଏଇନା, ଆଉ ଆମର କେହି ଲୋକ ନାହାନ୍ତି, ପୁଅ ପିଲା ନାହାନ୍ତି ଯେହେତୁ, ସେ ତାକୁ କବ୍ଜା କରିବା ପାଇଁ ତାର ଇଚ୍ଛା ଅଛି, ରହୁଛି ବି। ମୋ ଅନ୍ତରରେ କହିପାରୁନି, ଯେହେତୁ କବ୍ଜା ରହୁଛି। ତେଣୁ ମୋ ସାନ ଭାଇ ଯିଏ, ସିଏ ମରିଯାଇଛି। ତାର ସ୍ତ୍ରୀ, ପିଲା ଛୁଆ, ତାର ଛୋଟ ଛୁଆଟାକୁ ବି ସେ ବାଡେଇବାକୁ ଗୋଡଉଛି, ତାକୁ ବି ମାରିଦେବା ପାଇଁ ସମ୍ଭବ। ମୁଁ ଯେତେବେଳେ ନାହିଁ ଯେହେତୁ ଇଏ ଏତକ କଲେ, ଆଜି ୟା ପାଇଁ କୌଣସି ନ୍ୟାୟ ସୁବିଧା ନ ଦେଇ ପାରିଲେ ମୋ ଆକୁ ବି କେତେବେଳେ ଜୀବନରୁ ମାରିଦେବେ। ଏଇ ଜାଗାରେ ବି ଆଉ କେହି ରହିପାରିବେନି। ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇ ଗୋଟାକ। ନ୍ୟାୟ ଦରକାର ଆମର, ଉପଯୁକ୍ତ ନ୍ୟାୟ ଦରକାର। ଆଇନର ବ୍ୟବସ୍ଥା ମଧ୍ୟ ମୁଁ ଯାଇଥିଲି ଆଜ୍ଞା, ଗହନ୍ଦିଆ ଥାନାକୁ ଯାଇକି ଏଫଆଇଆର କପି ଦିଆ ସରିଛି। ମେଡିକାଲ ରିପୋର୍ଟ ବି ଅଣା ସରିଛି, ଦିଆ ସରିଛି। ସବୁ ସୁବିଧା ମୁଁ କରିଦେଇ ସାରିପାରିଛି। ନାଇଁ, ବର୍ତ୍ତମାନ ଆସିନଥିଲେ। ଆଜି ଦିନ 1ଟାରେ ତାଙ୍କ ଷ୍ଟାଫ ଜଣେ, ଥାନାର ଅଧିକାରୀ ଷ୍ଟାଫ ଜଣେ, ସିଏ ଆସିଥିଲେ। ଆସିକିନି କହିକିନି ଯାଇଛନ୍ତି। ଦିନ 10ଟାକୁ ଥାନାକୁ ଡକେଇଛନ୍ତି। ଆଉ ତାର କୌଣସି ଆସିନଥିଲା। କାଲି ସକାଳ 6ଟାରୁ ସେ ହଣାମରା ବାଡିଆ ପିଟା କରିଛନ୍ତି। ରବିବାର ସକାଳ 6ଟାରୁ। କରିନାହାନ୍ତି ଆଜ୍ଞା, ଆମକୁ କିଛି କରିନାହାନ୍ତି। ସେ କହିଥିଲେ କେବଳ ମେଡିକାଲ ନେଇଯାଆନ୍ତୁ, ମେଡିକାଲ ରିପୋର୍ଟ ଆଣିକି ଆମକୁ ଜମା ଦିଅନ୍ତୁ ଆମ ପାଖରେ, ଏତିକି ସୁବିଧା ସେ କହିଥିଲେ। ଆଉ କିଛି ଆମକୁ କୌଣସି ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା ସେ କରିନାହାନ୍ତି। କୌଣସି ପଇସା ପତ୍ର ସେମିତି ବି କିଛି ଦେଇନାହାନ୍ତି। ଥିଲି ଫୁଲ ତୋଳି, ମତେ କହିଲା ରାଣ୍ଡି ବେଧେଇ ସଉତୁଣୀଙ୍କ ସାଙ୍ଗରେ ଆଉ ପଡିକିରି ଇଏ ହଉଛି। ସେଇ ସୋଲୋ ଆଉ ସୋଲକୁ ଅଶୋକ, ସିଏ ଆମ ବୋହୂ ହବ, ଆଉ ମୋ ସାବତ ବୋହୂ। ମୋ ଯୋଉ ସ୍ୱାମୀ ପଛରେ, ସେ ଆଗର ପୁଅ ସିଏ, ମୁଁ ପଛରେ। ମୋର ଯୋଡିଆ ଯେ ଗୋଟିଏ ନଷ୍ଟ ହେଇଗଲା, ଆଉ ଏଇ ଗୋଟିକ ଆମକୁ ଯାଇତାକି ପୋଷୁଛି। ଆଉ ଯେ ମୁଁ ଏପଟେ ହେଇଠି ଗୋଟେ ରାସ୍ତା ଅଛି, ମୁଁ ସେଇ ରାସ୍ତାରେ ଏତିକି ଯୋଡିଏ ଫୁଲ ଧରି ଆଇଲି। ଆଇଲା ବେଳକୁ ସିଏ ଦିହି ଯାକ ମୋ ଫୁଲ ଥୋଇକିରି ଗୋଟିଏ ପହଁରା ଧରିକିରି ଏମିତି ପହଁରା ଦେଇଛି। ଆଉ ଦିହି ଯାକ ତ କଥାବାର୍ତ୍ତା ହେଇକିରି ଧାଇଁକିରି I ଆସିକିରି ମତେ ବାଡେଇ ପକେଇଲା କୁଣ୍ଢେଇକିରି, ଆଉ ବାଡେଇ ପକେଇକିରି ଏଟାକୁ ହାଣି ଦେଇଛି। ଆଉ ସେଇ ଆମେ ଆଗରୁ ଟିକେ ପଡୁନୁ, ଆଗରୁ ଜମା ଆମର ପଡାପଡି ନାହିଁ। ଇଏ ଆଇଲା ଦିନଠୁ ଆଗ ସ୍ତ୍ରୀ କି ବାଡେଇ ପିଟି ଆଉ ଇଏ କରିକିରି ତାକୁ ତଡି ଦେଇଛି। ସେ ମଲା ହଜିଲା ଆମେ ଜାଣିନୁ। ଆଉ ତାର 14 ବର୍ଷର ଝିଅଟିଏ ଥିଲା, ତାକୁ ସହ ତ ରଖିଲେ ନେଇକି କିଛି ନାହିଁ ଯେ ସେ ତାର କୁଆଡେ ପଳେଇଲା। ମୋ ସାବତ ପୁଅ। ହଁ। ସିଏ ସବୁବେଳେ ସେଇ ପୁଅଟା ସବୁବେଳେ ଏଟା ମଦୁଆଟା, ମଦ ଖାଏ। ଆଉ ଏବେ ଏଇନେ ୟା ବଡକୁ ଭାରି ବାଡେ। ହଁ, ଥାନାରେ କହିଛନ୍ତି। କହିଲା ହଁ ଯିବୁ ବୋଲି, ତ ତ 2 ଦିନ ହେଲା ଆସିନାହାନ୍ତି। ନାଇଁ କିଛି। ହଁ, ଚାହୁଁଛନ୍ତି ଆସିବେ, ଯୋଉ କେସ ଦବୁ ଆଉ ଦେଇଛୁ, ଆସିଲେ ମୁଁ ଚାହୁଁଛି। ଆଉ ମୁଁ ଚାଲି ବୁଲି ପାରୁନି, କିଛି ନାହିଁ।